ବେଣୁପୁର ଗାଁରେ ଜଣେ ଲୋକ ରହୁଥିଲା। ତାର ନାଁ ଥିଲା ଗୋପାଳ। ତା ପାଖରେ ଗାଈଟିଏ ଥିଲା। ତା ନାଁ ଥିଲା ଚମ୍ପା। ଚମ୍ପାକୁ ଗୋପାଳ ବହୁତ ସ୍ନେହ ଆଦରରେ ରଖିଥିଲା। ଆଉ ଚମ୍ପା ବି ତା ମାଲିକକୁ ବହୁତ ଭଲ ପାଉଥିଲା। ଚମ୍ପା ସବୁବେଳେ ଗୋପାଳ ସହିତ ପାଖ ଜଙ୍ଗଲକୁ ଚରିବାକୁ ଯାଉଥିଲା। ଆଉ ସନ୍ଧ୍ୟା ହେଲା ବେଳକୁ ଗାଁକୁ ଫେରି ଆସୁଥିଲା। ଦିନେ ଚମ୍ପା ଗର୍ଭବତୀ ହେଲା। ଆଉ କିଛି ଦିନ ପରେ ତାର ଛୁଆଟିଏ ଜନ୍ମ ହେଲା। ଚମ୍ପାର ଛୁଆଟିଏ ଜନ୍ମ ହେବା ପରେ ଗୋପାଳ ବଦଳିଗଲା। କାହିଁକି ନା ଚମ୍ପା ତାକୁ ଆଉ ଅଧିକ କ୍ଷୀର ଦେଇପାରିଲା ନାହିଁ। ସେଥିପାଇଁ ଗୋପାଳ ବି ଆଗ ଭଳି ତାକୁ ଆଉ ଖାଇବାକୁ ଦେଲାନି। ଏବେ ଚମ୍ପାକୁ ଗୋପାଳ ସକାଳୁ ସକାଳୁ ଚରିବା ପାଇଁ ଏକୁଟିଆ ଜଙ୍ଗଲକୁ ଛାଡ଼ି ଦେଉଥିଲା। ଆଉ ସନ୍ଧ୍ୟା ବେଳକୁ ଚମ୍ପା ଫେରି ଆସୁଥିଲା। ଚମ୍ପା ଆଉ ଆଗ ଭଳି ନାହିଁ। ପିଲାଟା ଜନ୍ମ ହେଲା ପରେ ସେ ବହୁତ ବଦଳି ଗଲାଣି। ମୋ ମାଲିକ ମତେ ଆଉ ଆଗ ଭଳି ଭଲ ପାଉନି। କଥା କଥା କି ଗାଳି ଦଉଛି। ପିଲାଟା ହବା ଦିନଠୁ ଚମ୍ପା କ୍ଷୀର ଗୁଡ଼ା ଜାକି ଦଉଛି। କାହିଁକି ନା ତା ପିଲା ଖାଇବ। ଆଉ ମୋ ପିଲା କ'ଣ ଏଠି ଭୋକରେ ମରିବ? ନା, ମାଲିକ ପିଲା ମରିବନି। ସେ ଚାହୁଁଛି ମୋ ପିଲା ମରିଯାଉ। ଚମ୍ପା ଓ ଗୋପାଳ ଭିତରେ ରହିଯାଇଥିଲା ଗୋଟିଏ ଅକୁହା କଥା, ଯାହାକି ସମ୍ପର୍କକୁ ଗୋଟିଏ ଭୁଲ ବୁଝାମଣା ଆଡ଼କୁ ଆଗେଇ ନେଉଥିଲା। ନା ଚମ୍ପା କିଛି ଖୋଲିକି କହିପାରୁଥିଲା, ନା ଗୋପାଳ। ଦିନେ ଚମ୍ପାକୁ ଗୋପାଳ ରାଗରେ ବହୁତ ଜୋରେ ଗାଳିଦେଲା, ଯାହାକି ଚମ୍ପା ପାଇଁ ସହିବା ଅସମ୍ଭବ ଥିଲା। ତେଣୁ ସେ ରାଗରେ ଘର ଛାଡ଼ି ବଣକୁ ପଳେଇଲା। ଦେଖ ଚମ୍ପା, ତୁ ମାତ୍ର ଗୋଟିଏ ଛୁଆ ଜନ୍ମ କରି ଭାବିଛୁ ଯେ ତୁ ମତେ ଠକିଦବୁ। ହେଲେ ମୁଁ ସବୁ ଜାଣିପାରୁଛି। ତୋ ପାଖରେ ବହୁତ କ୍ଷୀର ରହିଯାଉଛି। ମୁଁ ଟିକେ କ୍ଷୀର ନ ରଖିଲେ ମୋ ପିଲା ବଞ୍ଚିବ କେମିତି? ତୋ ପିଲା ବଞ୍ଚିବ କି ମରିବ ସେ ଚିନ୍ତା ମୁଁ କରିବି। ସେ ବି ଦିନେ ମୋ ଭଳି ଗାଈ ହବ। ତମ ପିଲା ତାଠୁ କ୍ଷୀର ନେଇ ବଞ୍ଚିବ। ତେଣୁ ତା ଉପରେ ଟିକେ ଦୟା କର। ମୁଁ ବର୍ତ୍ତମାନ କହୁଛି, ଭବିଷ୍ୟତ କଥା ନୁହଁ। ଯଦି ମତେ ଠିକ୍ ଠାକ୍ କ୍ଷୀର ଦେଇପାରିବୁ ତାହେଲେ ରହ, ନହେଲେ ଘର ଛାଡ଼ି ପଳା। ଅଭିମାନରେ ଚମ୍ପା ଗୋପାଳ ଘରୁ ବାହାରି ଆସିଲା ଆଉ ବଣକୁ ଚାଲିଗଲା। ଆଉ ମୁଁ ଏଠିକି ଫେରିବିନି। ବଣରେ ବାଘ ଖାଉ କି ଭାଲୁ ଖାଉ, ଯାହା ହବାର ଥିବ ହବ। ଚମ୍ପା ରାଗିକି ଘର ଛାଡ଼ି ଚାଲିଯିବା ପରେ କିଛି ସମୟ ମନ ଦୁଃଖରେ ରହିଲା। ହେଲେ ତାପରେ ସେ ପେଟ ପୂରେଇ ଚରିବାକୁ ଲାଗିଲା। ସେ ଏତେ ଖାଇଦେଲା ଯେ ଆଉ ହଲଚଲ ହେଇପାରିଲା ନାହିଁ। ଆଉ କିଛି ସମୟ ପରେ ତାକୁ ବହୁତ ଜୋରେ ଶୋଷ ଲାଗିଲା। ସେ ପାଣି ପିଇବ ବୋଲି ବଣରେ ବୁଲିଲା। କିଛି ବାଟ ଯିବା ପରେ ସେ ଗୋଟିଏ ପୋଖରୀରେ ପାଣି ଥିବାର ଦେଖିଲା। ହେଲେ ପାଣି ଟିକେ କମ୍ ଥିଲା। ଜୋରରେ ଶୋଷ ହେଉଥିବାରୁ ଚମ୍ପା ଆଉ କିଛି ଚିନ୍ତା ନ କରି ପାଣି ଭିତରକୁ ପଶିଗଲା।
ହେଲେ ପାଣି ମୁନ୍ଦାଏ ପିଇବା ପରେ ତାକୁ ଲାଗିଲା ଯେ ସେ ପଙ୍କରେ ପଶିଯାଇଛି। ସେ ଯେତେ ଚେଷ୍ଟା କଲେ ବି ସେଠୁ ବାହାରକୁ ବାହାରି ପାରିଲା ନାହିଁ। ବରଂ ସେ ଧୀରେ ଧୀରେ ଆହୁରି ପଙ୍କ ଭିତରକୁ ପଶିଗଲା। ଠିକ୍ ସେତିକି ବେଳେ ଗୋଟିଏ ବାଘ ହରିଣ ଶିକାର କରିବା ପାଇଁ ତା ପଛରେ ଗୋଡ଼ଉଥିଲା। କିନ୍ତୁ ହରିଣ ଅକସ୍ମାତ୍ କୁଆଡ଼େ ଉଭାନ ହେଇଗଲା। ଆଉ ବାଘର ନଜର ପଡ଼ିଲା ଚମ୍ପା ଉପରେ। ଆରେ, ମୋ ଶିକାର ତ ଏଇଠି ଅଛି। ମୁଁ ହରିଣ ପଛରେ କାହିଁ ଗୋଡ଼ଉଥିଲି? ହରିଣ ଶିକାର କରି ଖାଇଥିଲେ ଗୋଟିଏ ଦିନରେ ସରି ଯାଇଥାନ୍ତା। ହେଲେ ୟାକୁ ଶିକାର କଲେ ତ ମୁଁ 4 ଦିନ ଖାଇବି। ବାଃ, ଭଗବାନ ଯାହା କରନ୍ତି ମୋ ମଙ୍ଗଳ ପାଇଁ। ବାଘକୁ ଦେଖିଲା ପରେ ଚମ୍ପା ଭାବିଲା ଯେ ସେ ଏବେ ରକ୍ଷା ପାଇଯିବ। ବାଘ କିଛି ଉପାୟ କରି ତାକୁ ଏଠୁ ରକ୍ଷା କରିବ। ହେଲେ ବାଘ ପୋଖରୀ ଭିତରକୁ ପଶିବା ଆରମ୍ଭ କଲା। ପଶନା ପୋଖରୀ ଭିତରକୁ ପଶନା। କଣ ଡର ଲାଗୁଛି? ଡର ନୁହଁରେ, ଭିତରକୁ ପଶିଲେ ତୁ ବି ମୋ ଭଳି ଅସୁବିଧାରେ ପଡ଼ିବୁ। ବାଘକୁ ଇଏ ଅସୁବିଧା ଦେଖଉଛି। କଣ ହବ? ତୁ ଆ ଭିତରକୁ ଆ, ତାପରେ ବୁଝିବୁ କଣ ହବ। ବାଘ ଚମ୍ପାର କୌଣସି କଥା ନ ଶୁଣି ପୋଖରୀ ଭିତରକୁ ପଶିଲା। ଆଉ କିଛି ବାଟ ଗଲା ପରେ ସେ ବି ପଙ୍କରେ ପଶିଗଲା। ଏପଟେ ଚମ୍ପା ପଶିଥିଲା ପଙ୍କରେ, ସେପଟେ ବାଘ ପଶିଗଲା ପଙ୍କରେ। ଦୁହେଁ ଦୁହିଁଙ୍କୁ ଚାହିଁକି ଥିଲେ, ହେଲେ କେହି କାହାର କିଛି କରିପାରୁନଥିଲେ। ଚମ୍ପା ଖୁବ୍ ଜୋରରେ ହମ୍ବା ରଟି କଲା। ତା ରଟିରେ ଏତେ ଜୋର ଥିଲା ଯେ ବେଣୁପୁର ଗାଁର ଲୋକ ପୋଖରୀ କୂଳକୁ ଚାଲି ଆସିଲେ। ତାଙ୍କ ସାଙ୍ଗରେ ଗୋପାଳ ବି ଆସିଥିଲା। ସେ ଚମ୍ପାକୁ ଦେଖି ବ୍ୟସ୍ତ ହେଇ ପଡ଼ିଲା। ଚମ୍ପା ଲୋ, ତତେ ଟିକେ କଣ କହିଦେଲି ବୋଲି ତୁ ମତେ ଛାଡ଼ି ଚାଲି ଆସିଲୁ? ଏଇଟା ତୁ ଜମାରୁ ଠିକ୍ କରିନୁ। ଭାଇମାନେ, ଆମେ ଚମ୍ପାକୁ କେମିତି ଉଦ୍ଧାର କରିବା? ତମେ ଚମ୍ପା ପାଇଁ ବ୍ୟସ୍ତ ହୁଅନି, ଚମ୍ପା ରକ୍ଷା ପାଇଯିବ। କିନ୍ତୁ ତା ଆଗରୁ ଏଇ ବାଘକୁ ମାରିବାକୁ ପଡ଼ିବ। ସବୁ ଲୋକ ମିଶି ବାଘ ଉପରକୁ ବଡ଼ ବଡ଼ ପଥର ଫିଙ୍ଗିଲେ, ଆଉ ବାଘ ସେଇଠି ଟଳି ପଡ଼ିଲା। ତୁ ଏମିତି କାହିଁକି କଲୁ ଚମ୍ପା? ତୋର କିଛି ହେଇଯାଇଥିଲେ ତୋ ଛୁଆ ଦାୟିତ୍ୱ କିଏ ନେଇଥାନ୍ତା? ତମେ ବି ତ ମତେ ସବୁବେଳେ ଦୂର ଦୂର ମାର କରୁଥିଲ। ମୋ ଜୀବନ ଦୁର୍ବିଷହ ହେଇ ପଡ଼ିଲା। ମୁଁ ତତେ କଥା ଦଉଛି ଚମ୍ପା, ସେମିତି ମୁଁ ଆଉ କେବେ ବି କରିବିନି। ମୋର ଭୁଲ ହେଇଛି ଚମ୍ପା, ମୋର ଭୁଲ ହେଇଛି। ଗୋପାଳ ନିଜ ଭୁଲ ବୁଝିଲା, ଆଉ ପରେ ଚମ୍ପା ବି ନିଜ ଭୁଲ ବୁଝିଗଲା। କାରଣ ଗୋପାଳର କଥା ବାଧିଥିବାରୁ ଚମ୍ପା ଘର ଛାଡ଼ି ଚାଲି ଆସିଥିଲା। ଚମ୍ପା ଖୁବ୍ ଜୋରରେ କନ୍ଦାକଟା କଲା, ଆଉ ଗୋପାଳ ବି ତା ପାଖରେ କାନ୍ଦିଲା। ତାପରେ ସାଙ୍ଗ ହେଇ ଦୁହେଁ ଘରକୁ ଫେରିଲେ। ଏଥିରୁ ଆମେ କଣ ଶିଖିଲେ? କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହଁ, କାରଣ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ।